ଦର୍ଶକ ବନ୍ଧୁ, ଲଗାତାର ଗୋଟିଏ ଖବର ଯାହା ଭାରତକୁ ନେଇ ଆସୁଛି, ଏହା ନିଶ୍ଚିତ ମାତ୍ରାରେ ଭାରତର ଅର୍ଥନୀତି ପାଇଁ ଏକ ବଡ଼ ଖବର। ଖବର ଏହା କି ଆମେରିକାର ସେନାମାନେ ଯେଉଁ ପେନ୍ସନ୍ ଫଣ୍ଡ ଜମା କରିଛନ୍ତି, ଏହା ମଧ୍ୟରୁ ପ୍ରାୟ 3.6 ବିଲିୟନ୍ ଡଲାର ଭାରତକୁ ଆସିବାକୁ ଯାଉଛି। ଏ ସମ୍ବନ୍ଧରେ ଚର୍ଚ୍ଚା କରିବା ପୂର୍ବରୁ ଆମେରିକାକୁ ଯଦି ଆମେ ଦେଖିବା, ତାହେଲେ ଆମେରିକା ସରକାରଙ୍କ ଦ୍ୱାରା ଯେଉଁ ପେନ୍ସନ୍ ଫଣ୍ଡ ଗଠନ କରାଯାଇଛି, ଏହାର ଅର୍ଥ ହେଲା ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେନାରେ ଚାକିରି କରୁଛନ୍ତି, ସେମାନେ ନିଜ ଦରମାରୁ କିଛି କିଛି ଅଂଶ ସରକାରକୁ ଦେଇଥାନ୍ତି ଏବଂ ସରକାର ଏହାକୁ ଜମା କରିଥାନ୍ତି। ଏହି ବ୍ୟକ୍ତି ଜଣକ ଯେମିତି ଧରାଯାଉ 25 ବର୍ଷରୁ ଚାକିରି କରି 60 ବର୍ଷରେ ରିଟାୟାର୍ଡ ହେଲା ପରେ ତାଙ୍କୁ ଏମିତି କିଛି ପ୍ରାପ୍ୟ ମାସକୁ ମାସ ମିଳିବ ସରକାରଙ୍କ ତରଫରୁ, ଯେଉଁଥିରେ ତାଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଯାହାକୁ ଆମେ ପେନ୍ସନ୍ ବୋଲି କହିଥାଉ। ତ ଏଇ ଯେଉଁ ପେନ୍ସନ୍ ଫଣ୍ଡକୁ ଜମା କରାଯାଇଛି, ଏହି ଜମା ଫଣ୍ଡ ଭିତରୁ ଭାରତର ଷ୍ଟକ୍ ବଜାରରେ ଆମେରିକା ପ୍ରାୟ 3.6 ବିଲିୟନ୍ ଡଲାରର ନିବେଶ କରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଭାରତକୁ ଏତିକି ଟଙ୍କା ଷ୍ଟକ୍ ବଜାରରେ ନିବେଶ ହେବା ପାଇଁ ଆସିବ। ଏମିତି ବି ଯଦି ଆମେ ସେନାମାନଙ୍କର ପେନ୍ସନ୍ ଫଣ୍ଡକୁ ଦେଖିବା ବା ରିଟାୟାରମେଣ୍ଟ ଫଣ୍ଡକୁ ଦେଖିବା, ତାହେଲେ ଆମେରିକା ବହୁ ଟଙ୍କାର ଅଧିକାରୀ। ଏହି ପେନ୍ସନ୍ ଫଣ୍ଡର ଯଦି ମୋଟ ରାଶିକୁ ଦେଖିବା, ତାହେଲେ 600-700 ବିଲିୟନ୍ ଡଲାର ହେବ ବୋଲି ଆକଳନ କରାଯାଇଛି। ଏବଂ ସରକାର ତ ଗୋଟିଏ ଜାଗାରେ ପଇସାକୁ ନିବଦ୍ଧ କରି ରଖିବେନି, ଗଚ୍ଛିତ କରି ରଖିବେନି, ତେଣୁ ଏହାକୁ କିଛି କିଛି ମାତ୍ରାରେ ନିବେଶ କରିବେ। ତେଣୁ ଏହି କ୍ରମରେ ଏହି ଟଙ୍କାକୁ ବୃଦ୍ଧି କରିବା ପାଇଁ ଭାରତର ଷ୍ଟକ୍ ବଜାରରେ 3.6 ବିଲିୟନ୍ ଡଲାରର ପେନ୍ସନ୍ ଫଣ୍ଡରୁ ଯୋଗଦାନ ରହିବ ବା ନିବେଶ ରହିବ। ଆଚ୍ଛା, ଭାରତ କାହିଁକି? ଏ ସମ୍ବନ୍ଧରେ ମଧ୍ୟ ଆଉ ଏକ ପ୍ରସଙ୍ଗ ଏଥିସହ ଯୋଡ଼ି ହୋଇଯାଇଛି। ଲଗାତାର ଯଦି ଆମେ 10 ବର୍ଷର ଟ୍ରାକ୍ ରେକର୍ଡକୁ ଦେଖିବା, ତାହେଲେ ଭାରତର ଷ୍ଟକ୍ ବଜାର ନିଜର ସାମର୍ଥ୍ୟକୁ ବହୁ ପୂର୍ବରୁ ପ୍ରତିପାଦିତ କରିଛି। 10 ବର୍ଷର ଟ୍ରାକ୍ ରେକର୍ଡ କହୁଛି ଭାରତର ଷ୍ଟକ୍ ବଜାର ଯେଉଁମାନେ ବି ନିବେଶ କରିଛନ୍ତି, ପାଖାପାଖି 11% ଲାଭ ଦେଇଛି। ଯଦି ଆମେ ଅନ୍ୟ ଦେଶମାନଙ୍କୁ ଦେଖିବା, ତାହେଲେ ଚାଇନା ଆସିବ ଏବଂ ହଂକଂର ଷ୍ଟକ୍ ବଜାର ଆସିବ, ଫ୍ରାନ୍ସ ଜର୍ମାନୀର ଷ୍ଟକ୍ ବଜାର ଆସିବ, ଜାପାନର ଷ୍ଟକ୍ ବଜାର ଆସିବ, ଦକ୍ଷିଣ କୋରିଆର ଷ୍ଟକ୍ ବଜାର ଆସିବ। ମୋଟାମୋଟି ଏମାନେ ସେତିକି 10 ବର୍ଷରେ ଲାଭ ଦେଇନାହାନ୍ତି। ଯଦି ଆମେ ଜାପାନକୁ ଦେଖିବା, ତାହେଲେ 8.7% ଲାଭ ଦେଇଛି। ଚାଇନା 2.6% ଲାଭ ଦେଇଛି। ପାଖାପାଖି ଯଦି ଆମେ ହଂକଂକୁ ଦେଖିବା, ଆଜିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବିଯୁକ୍ତ 8% ଅର୍ଥାତ୍ -8% ବର୍ତ୍ତମାନ ଷ୍ଟକ୍ ବଜାରର ଭ୍ୟାଲୁ। ଏବଂ ଅନ୍ୟ ପଟରେ ଯଦି ଆମେ ଦେଖିବା ଫ୍ରାନ୍ସ ଜର୍ମାନୀ ଏଭଳି ଦେଶମାନଙ୍କର, ଏମାନଙ୍କର ଷ୍ଟକ୍ ବଜାର ସ୍ଥିର। ତେଣୁ ମୋଟାମୋଟି ଯେଉଁମାନେ ବି ନିବେଶ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାରତର ଷ୍ଟକ୍ ବଜାରରେ ନିବେଶ କରିବା ପାଇଁ ଏଇଥିପାଇଁ ଚାହୁଁଛନ୍ତି ଯେ ସବୁବେଳେ ସୂଚିକାରେ ଭାରତର ଷ୍ଟକ୍ ବଜାର ହିଁ ଅଗ୍ରଗତିକୁ ଦର୍ଜ କରାଇପାରିଛି। ଏବଂ ଏମିତି ନୁହଁ ଯେ ଭାରତରେ ନିବେଶ ହେଉନାହିଁ, ଭାରତରେ ନିବେଶ ହେଉଛି। ଯଦି ଆମେ କାନାଡ଼ାର ଏକ ଉଦାହରଣ ଦେଖିବା, ନିକଟରେ ହରଦୀପ ସିଂ ନିଜରର ମୃତ୍ୟୁ ମାମଲାରେ କାନାଡ଼ା ଅଭିଯୋଗ କରିବା ପରଠାରୁ ଭାରତ ଏବଂ କାନାଡ଼ାର ସମ୍ପର୍କ ଅତ୍ୟନ୍ତ ନିମ୍ନ ସ୍ତର, ଏବଂ ମୋଟାମୋଟି ଭାବରେ ସମସ୍ତେ ଚିନ୍ତା କରୁଥିଲେ କି ଷ୍ଟକ୍ ବଜାରରେ କାନାଡ଼ାର ଯେଉଁ ଟଙ୍କା ଲାଗିଛି, ଏହାକୁ କାନାଡ଼ା ୱିଡ୍ର କରିନେବ ବା ପ୍ରତ୍ୟାହାର କରିନେବ। କିନ୍ତୁ କାନାଡ଼ା ଏହା କରୁନାହିଁ, କାରଣ କାନାଡ଼ା ବି ଜାଣିଛି କି ଏହା ଏକ ବଡ଼ ଚୋଟ ହେବ କାନାଡ଼ା ପାଇଁ। ଖାସ କରି କାନାଡ଼ା ଭାରତର ଅର୍ଥ ବଜାରରେ ପ୍ରାୟ 21 ବିଲିୟନ୍ ଡଲାରର ନିବେଶ ରଖିଛି, ଏବଂ ସେଥିରେ 11% ରିଟର୍ନ ଲାଭ ବା ଲାଭ ଦେଇପାରୁଥିବା ଏକ ସଂସ୍ଥାରୁ କାନାଡ଼ା ଏହି ପେନ୍ସନ୍ ଫଣ୍ଡକୁ କାଢ଼ିବ କେମିତି? କାରଣ କାନାଡ଼ାର ଏହି 21 ବିଲିୟନ୍ ଡଲାର କାନାଡ଼ାର ପେନ୍ସନ୍ ଫଣ୍ଡରୁ ହିଁ ନିବେଶ ହେଉଛି। ଏହି ଦୃଷ୍ଟିକୋଣରୁ ଆମେରିକା ମଧ୍ୟ ଚିନ୍ତା କରିଛି କି ଏବେ ଏହାର ପେନ୍ସନ୍ ଫଣ୍ଡର କିଛି ଅଂଶ, ଯାହାକୁ 3.6 ବିଲିୟନ୍ ଡଲାର ବୋଲି କୁହାଯାଉଛି, ଏଥିରେ ନିବେଶ କରିବା ପାଇଁ ଆଗଭର। ବର୍ତ୍ତମାନ ଚୀନର ଅର୍ଥନୀତିର ଅବସ୍ଥା ଯାହା, ଏଥିରୁ ଆମେରିକା ବା ୟୁରୋପ ଦେଶମାନେ ନିଜ ନିଜର ଟଙ୍କାକୁ ପ୍ରତ୍ୟାହାର କରିନେଉଛନ୍ତି। ହଂକଂର ସେହି ଅବସ୍ଥା, ଆମେରିକା ତ ଏବେ ବିଭିନ୍ନ ଦେଶରୁ ନିଜର ଟଙ୍କାକୁ ପ୍ରତ୍ୟାହାର କରିନେଉଛି। କେଉଁଠି ବିଯୁକ୍ତ ବା କେଉଁଠି ଯଦି ସ୍ଥିର ବଜାରକୁ ଦେଖୁଛି, ଆମେରିକା ସଙ୍ଗେ ସଙ୍ଗେ ଏଠାରୁ ନିଜର ଟଙ୍କାକୁ ପ୍ରତ୍ୟାହାର କରୁଛି। ଏବଂ ଲଗାତାର ଭାରତକୁ ନେଇ ଯେଉଁ ବଢ଼ୁଥିବା ଅର୍ଥନୀତିର ସ୍ରୋତ, ଯେଉଁମାନେ ବଡ଼ ବଡ଼ ଆର୍ଥିକ ସଂସ୍ଥା ରହିଛନ୍ତି, ଯେଉଁମାନେ ଆର୍ଥିକ ସଂସ୍ଥାକୁ ଦେଖି ରିପୋର୍ଟ ପ୍ରଦାନ କରନ୍ତି, ବିଭିନ୍ନ ଷ୍ଟକ୍ ବଜାରକୁ ପରୀକ୍ଷା କରି ରିପୋର୍ଟ ପ୍ରଦାନ କରନ୍ତି, ସେ ସବୁଙ୍କର ମତ ଭାରତ ପ୍ରତି ଅନୁକୂଳ ଥିବାରୁ ଏବେ ଧୀରେ ଧୀରେ ଆମେରିକା ଭଳି ଦେଶ ଯାହାର ସେନାର ପେନ୍ସନ୍ ଫଣ୍ଡରୁ 3.6 ବିଲିୟନ୍ ଡଲାର
ଭାରତର ଷ୍ଟକ୍ ବଜାରରେ ନିବେଶ ହେବାକୁ ଯାଉଛି। ଏହା ନିଶ୍ଚିତ ପକ୍ଷରେ ଭାରତୀୟ କମ୍ପାନୀମାନଙ୍କ ପାଇଁ ଏକ ବଡ଼ ଶୁଭ ସଂକେତ, କାରଣ ଯେତେ ଅତ୍ୟଧିକ ବୈଦେଶିକ ନିବେଶ ଭାରତକୁ ଆସିବ, ଭାରତର କମ୍ପାନୀମାନେ ଆଗକୁ ବଢ଼ିବା ପାଇଁ ଏକ ରକମ ସୁଯୋଗ ପାଇପାରିବେ। ଏବଂ ନିଶ୍ଚିତ ପକ୍ଷରେ ଭାରତର ଅର୍ଥନୀତି, ବଢ଼ୁଥିବା ଅର୍ଥନୀତି ପ୍ରତି ଏଭଳି ବାହ୍ୟ ନିବେଶ ଏକ ପ୍ରକାର ଏହାର ଅଗ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିପାରିବ ବୋଲି ଆଶା କରାଯାଏ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।